아버지다 언니라나 참마 참마. 그건 참마 이거 보라로 내가 놓쳐. 그라 할로 순다라 꺼카루 콜라 콜라를 따떠러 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 에이 언니 하때 마피 기차 큰데 짤리. 다 너네 보빠 바하가라네 체이가 비냐고. 참마 참마. 알로 게데 조레 도르칠로. 나니 기 푸라 할리아 코르살루니. 에 मोर बार आड़े तेर धंदा अलु अलु तो कथा का बुझी दिए आ बा छम्मा छम्मा ତମେ ମଧାରେ ବାବୁଟି ମୁଁ ଶୁଣିଥିଲି ମୋ କଇଁକି ତମେ ମାରିଦେଇଛ ହେଲେ ଏଠି ଆସି ଜାଣିଲି ମୋ କଇଁ ମରିନି ତମକୁ ବାହାରେ ରାଜା ଘରର ବୋହୂ ହେଇଛି ଡାକିଲ ଡାକିଲ ତାକୁ ହେ ଦିନ ହେଲା ତାକୁ ଦେଖିନି ତାକୁ ଟିକେ ଆଖି ପୁରେଇ ଦେଖିନି ପଲାମଲା ମତେ ମରଣ ହେଇଯାଉ ଏଠି କିଏ କାନ୍ଦୁଛି ବା ଓ ଭଉଣୀ କହି ଏ ବାବୁ ମୋ ଭଉଣୀ ଏମିତି ଲଙ୍ଗୁଳି ନୁହଁ ଏ ପଡ଼ିଲା କାନ୍ଦି ଦେଖନ୍ତୁ ଯଦି ମୋ ଭଉଣୀ କଇଁ ହେଇଥିବ ତାହେଲେ ମୁଁ ତା ତଣ୍ଟିକି ଚିପି ମାରିଦେବି ନମସ୍କାର ଦର୍ଶକ ବନ୍ଧୁ ମୁଁ ନିଶିକାନ୍ତ ଜେନା ଟାହିଆ ଯାତ୍ରା ରଙ୍ଗମହଲ ଆଜି ଆମର ପ୍ରଥମ ରଜନୀ ମହାକୁମ୍ଭ ଖଣ୍ଡଗିରି ମେଳା ଆଜି ନାଟକ ଆମର ମୁଁ ସେଇ ଭଦ୍ରକିଆ ଟୋକା ଅରୁଣ ବାରିକ ରଚିତ ନିର୍ଦ୍ଦେଶନା କିଙ୍ଗ ମେକର ତାପସ ସ୍ୱାଇଁ ଆଜି ପ୍ରଥମ ରଜନୀ ଷ୍ଟାର୍ଟ ହେଇଛି ଏଥିରେ ମୋର ଗୋଟେ କିନ୍ନର ଚରିତ୍ର ଅର୍ଫାନ୍ କ୍ୟାରେକ୍ଟର ଆମର ପାଳିତ ପୁଅ ଝିଅ ରକମର ପଜିଟିଭ କମ୍ ନେଗେଟିଭ ଗୋଟେ ରିଭେଞ୍ଜ ନେବା ପାଇଁ ମର୍ଡ଼ର କରୁଛି ଭଉଣୀ ସେ ଜାଣିଛି ଭଉଣୀ ମରିଯାଇଛି ବୋଲି ତାକୁ କିଏ ମାରିଦେଇଛି ରିଭେଞ୍ଜ ନେଉଛି କିନ୍ତୁ ଉପରେ ନେଗେଟିଭ ଭିତରେ ପଜିଟିଭ ତୋର ମନେ ରଖିବା ଉଚିତ ତୁ ରାଜା ଘରର ଛାତ ତଳେ ଛିଡ଼ା ହେଇଛି ଆଉ ତୋ ଭଉଣୀ ପାଣିରେ ଘର କରିଛି କେତେବେଳେ କୁମ୍ଭୀର ଆହାର ଯିବ ତୁ ଶଳା ଟେର ବି ପାଇବୁ ଏ ନାନି ଅଟାରେ କାନି ଗୁଡ଼ାଇଲେ ବାଘ ବି ଲାଙ୍ଗୁଡ଼ ଚାଲି ଆଉ ତୁ ତ ଛେଳି ଛୁଆଟା ମୋ ଭଉଣୀ ଅଡ଼ୁଆ କରୁଛି ତା ନହେଲେ ଯାଉନୁ ହ୍ୟାଲୋ ଏ କହି ଚାଲ ଏଠୁ ପଳେଇଛ ତା ନହେଲେ ଯୋଗଣିକ୍ଷା ତତେ ନେଇ ଆଉ କୋଉ ଯୋଗଣିକ୍ଷା ପାଖରେ ବି ଆଇଦ ଆଲୋ ଜୀବନୀ କହିଛି ମରିବୁ ମରିଗଲେ ତ ତୋର ହେଲେ ତୋ ସାଙ୍ଗରେ ଗଲେ ନେଇଥିଲା ତ ମରିବୁ
ଭଲ ତୁମ କଇଁର ବର ତା ନହେଲେ ମାରି ଦେଇଥାନ୍ତି ରେ ଯୋଉ କରିଥିଲେ।
ହାତ ମୋଡ଼ିଦେଲେ ଆଖି କାଳି ପକଉଛୁ, ଏଇଥିରେ ମର ତ ଦେଖଉଛୁ। ମୋ ଭଇଙ୍କୁ କେବେ ବି କନ୍ଦେଇ ତା ନହେଲେ କଥା ତାକୁ ପୁରା ବୁଝେଇ ଦେବି ରେ।